ଆଜି ଭାରତୀୟ ମଜଦୁର ସଂଘ ତରଫରୁ ପଛୁଆ ବର୍ଗ ସାମିଲରେ ଜାତିର ତାରତମ୍ୟ ନ ରହୁ ଅର୍ଥାତ୍ ପୁରାଣ ଓ ଭଞ୍ଜ ପୁରାଣ ଅଲଗା ନୁହେଁ ବୋଲି ଜୋର ଦେଇ କହିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ବାମରଘାଟି ଉପଖଣ୍ଡର ସମସ୍ତ ବ୍ଲକର ଅଧିବାସୀଗଣ ସ୍ଥାନୀୟ ଉପଜିଲ୍ଲାପାଳ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ କିଛି ଲୋକ ପୁରାଣ ଜାତିର ଥିବାବେଳେ ଆଉ କିଛି ଲୋକ ଭଞ୍ଜ ପୁରାଣରେ ଅଛନ୍ତି, କିନ୍ତୁ ଭଞ୍ଜ ପୁରାଣ ଜାତିର ଲୋକମାନେ ପଛୁଆ ବର୍ଗରେ ସାମିଲ ହୋଇପାରୁଥିବା ବେଳେ ପୁରାଣ ଜାତିର ଲୋକେ ପଛୁଆ ବର୍ଗରେ ସାମିଲ ହୋଇପାରୁନାହାନ୍ତି। ଅର୍ଥାତ୍ ପୁରାଣ ଓ ଭଞ୍ଜ ପୁରାଣ ମାନେ ଗୋଟିଏ ଜାତି, ଯେପରି ଗୋଟିଏ ପରିବାରରେ ଦୁଇ ଭାଇ ଭଳି। ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ପଛୁଆ ବର୍ଗ ସର୍ଭେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଭଞ୍ଜ ପୁରାଣ ଓ ପୁରାଣ ଜାତି ମଧ୍ୟରେ ତାରତମ୍ୟ ଦେଖାଯାଉଛି, ଯାହାଦ୍ୱାରା ସରକାରୀ ସୁବିଧା ସୁଯୋଗ ସମସ୍ତ ଜାତି ଉପଯୁକ୍ତ ଭାବେ ପାଇପାରୁନାହାନ୍ତି। ଏଣୁ ଜାତି ଜାତି ମଧ୍ୟରେ ବାଦ ବିବାଦ ନ କରି ପୁରାଣ ଓ ଭଞ୍ଜ ପୁରାଣ ଜାତିକୁ ସମାନ ପରିମାଣରେ ସୁବିଧା ସୁଯୋଗ ଦିଆଯାଉ ବୋଲି ଯୁକ୍ତି ବାଢ଼ିଥିଲେ, ନତୁବା ଆଗାମୀ ଦିନରେ ସାଧାରଣ ନିର୍ବାଚନ ଭୋଟକୁ ବର୍ଜନ କରିବେ ବୋଲି ସମସ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ବାମନଘାଟି ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ଦେଇଥିଲେ। ଏଥିରେ ବିଭିନ୍ନ ବ୍ଲକର ଗ୍ରାମବାସୀ ମଧ୍ୟରେ ଲମ୍ବୋଦର ଧଳ, ମଧୁସ୍ମିତା ଧଳ, ଭାରତୀ ତୁଙ୍ଗ, ଆରତୀ ସି, ପାର୍ବତୀ ଧୀର, ପ୍ରତିଭା ପାଟବନ୍ଧା, ମଞ୍ଜୁଲତା ଦେଓ, ଦୁର୍ଗାମଣି ଦେଓ, ଛବିରାଣୀ ଧଳ, ସବିତା ଧଳ, ନୀଳାଦ୍ରି ତୁଙ୍ଗ, ଦିଗମ୍ବର ରାଜ, ଦିନମଣି ଗୋପ ତଥା ବହୁ ଲୋକ ଉକ୍ତ ବିକ୍ଷୋଭରେ ସାମିଲ ହୋଇଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ, ଆଜି ଆମର ତରଫରୁ ଏଠି ଦେଖାଯାଇଛି ଯେ ପୁରାଣ ଯେଉଁମାନେ ଜାତି ଅଛନ୍ତି ତାଙ୍କର ପଛୁଆ ବର୍ଗରେ ସାମିଲ କରାଯାଉନାହିଁ। ଏହାର କାରଣ ହେଉଛି କିଛି ଲୋକ ଲେଖୁଛନ୍ତି ଯେ ତାଙ୍କର ଜାତିରେ ଯେଉଁ ସାର୍ଟିଫିକେଟ୍ ଅଛି ସେଟା ଭଞ୍ଜ ପୁରାଣ ଅଛି, ଆଉ କିଛି ଲୋକଙ୍କର ପୁରାଣ ଅଛି। ତେଣୁ ଏ ଦୁଇ ଜଣଙ୍କର ସବୁ ଗୋଟିଏ ଇଏ ଅଛି, ସେମାନଙ୍କ ପଛୁଆ ବର୍ଗରେ ସେମାନଙ୍କୁ ସାମିଲ କରାଯାଉନାହିଁ। ଏବେ ଯେଉଁ ସର୍ଭେ ଚାଲିଛି ସେ ସର୍ଭେରେ ପଛୁଆ ବର୍ଗରେ ଖାଲି ଭଞ୍ଜ ପୁରାଣକୁ ନିଆ ହେଉଛି ଏବଂ ପୁରାଣମାନଙ୍କୁ ନିଆ ହେଉନି। ଯଦି ବି ଗୋଟେ ବଂଶରେ ଭଞ୍ଜ ପୁରାଣକୁ କାହାର ସାର୍ଟିଫିକେଟ୍ ଭଞ୍ଜ ପୁରାଣ ବି ଅଛି, କାହାର ସାର୍ଟିଫିକେଟ୍ ପୁରାଣ ଅଛି, ତେଣୁ ଗୋଟେ ବଂଶରେ ଥାଇକି ଗୋଟେ ଭାଇ ଭାଇ ଭିତରେ ବି ଥାଇକି ଅଲଗା କାହିଁକି ହେଉଛି। ତେଣୁ ଏସବୁ ଯେଉଁ ଇଏ ନୀତି ରହିଛି ସରକାରଙ୍କ ପାଖରେ, ଏଇଟା ବାରମ୍ବାର ଆମେ କହି ଆସୁଛୁ, ଦୀର୍ଘ ଦିନର ଦାବି ଏଇଟା ଅଛି। ଏଇଟା ଯଦି ଶୀଘ୍ର ନ କରାଯିବ ଆସନ୍ତା ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ। ତେଣୁ ଭାରତୀୟ ମଜଦୁର ସଂଘ ଆର କଠୋର ଜବାବ ଦେବ ଆଗାମୀ ଦିନରେ ସାରା ଭାରତବର୍ଷରେ ଏଇଭଳିଆ ଏଇ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଯେଉଁ ଭଳିଆ ଅବହେଳା କରାଯାଉଛି ଏବଂ ପୁରାଣମାନଙ୍କୁ ଯେଉଁ ଯେ ଏଠି ଝାଡ଼ଖଣ୍ଡରେ ଦେଖିବା ପାଇଁ ଗଲେ ଝାଡ଼ଖଣ୍ଡରେ ଆମର ST କ୍ୟାଟେଗୋରିରେ ଏମାନଙ୍କୁ ନିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେଟାକୁ କରାଯାଇ ନାହିଁ ଏବଂ ତାଙ୍କୁ ପଛୁଆ ବର୍ଗରେ ମଧ୍ୟ ସାମିଲ କରାଯାଉନି। ଏଇଟା ଦୁଃଖର ବିଷୟ। ତେଣୁ ଏଇଟା ଯଦି ସରକାର ଯଦି ଖୁବ୍ ଶୀଘ୍ର ନ ଶୁଣିବେ ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାରୀ ଦାୟୀ ରହିବ। ଆମେ ଆଜି ସବ୍ କଲେକ୍ଟର ଅଫିସ୍ ଆସିଛୁ। ଆମ ଭଞ୍ଜ ପୁରାଣ ପୁରାଣ ଯେଉଁ ପାର୍ଥକ୍ୟ କରାଯାଉଛି, ମାନେ ଭଞ୍ଜ ପୁରାଣମାନଙ୍କୁ ପଛୁଆ ବର୍ଗରେ ସାମିଲ କରାଯାଉଛି ଆଉ ପୁରାଣମାନଙ୍କୁ ପୁରାଣ ଯେଉଁମାନଙ୍କର ଅଛି ସେମାନଙ୍କୁ ପଛୁଆ ବର୍ଗରେ ସାମିଲ କରାଯାଉନି। ପୁରାଣ ଆଉ ଭଞ୍ଜ ପୁରାଣ ଗୋଟିଏ ଜାତି, ଗୋଟେ ଘରେ ଦୁଇ ଭାଇ ଅଛନ୍ତି, ଜଣଙ୍କର ଭଞ୍ଜ ପୁରାଣ ଅଛି, ଜଣଙ୍କର ପୁରାଣ ଅଛି। ଭଞ୍ଜ ପୁରାଣ ଯେଉଁମାନଙ୍କର ସେମାନଙ୍କର ସାର୍ଟିଫିକେଟ୍ ବାହାରୁଛି, SEBC ସାର୍ଟିଫିକେଟ୍ ବାହାରୁଛି, ଆଉ ପୁରାଣ ଯେଉଁମାନଙ୍କର ଅଛି ସେମାନଙ୍କର ସାର୍ଟିଫିକେଟ୍ ବାହାରୁନାହିଁ, କାଷ୍ଟ ସାର୍ଟିଫିକେଟ୍ ବାହାରୁନାହିଁ। ସେଥିପାଇଁ ମାନେ ଗୋଟେ ଜାତି ହେଇକରି ଜଣଙ୍କର କେମିତି କାଷ୍ଟ ସାର୍ଟିଫିକେଟ୍ ବାହାରିବ ଆଉ ଜଣଙ୍କର କେମିତି ବାହାରିବନି, ସେଇଥିପାଇଁ ଆମେ ଆଜି ଜିଲ୍ଲା ସବ୍ କଲେକ୍ଟର ଅଫିସ୍ରେ ଆମେ ଅଭିଯୋଗ କରି ଦାବିପତ୍ର ଦେଇଛୁ। ଆପଣ କ'ଣ ଚାହୁଁଛନ୍ତି? ନା ଆମେ ଚାହୁଁଛୁ ମାନେ ପୁରାଣକୁ ବି SEBC ସାର୍ଟିଫିକେଟ୍ ବାହାର କରାଯାଉ, ଆଉ ଭଞ୍ଜ ପୁରାଣମାନଙ୍କୁ ଯେମିତି ଦିଆହେଉଛି SEBC ସାର୍ଟିଫିକେଟ୍, ଆଉ ପୁରାଣମାନଙ୍କୁ ପୁରାଣ ଯାହାର ଅଛି ତାଙ୍କୁ ବି ମାନେ SEBC ସାର୍ଟିଫିକେଟ୍ ବାହାର। ଆମର ସରକାର, ଆମେ ଆଜି ଆସିଥିଲୁ ସବ୍ କଲେକ୍ଟର ଅଫିସ୍କୁ। ସବ୍ କଲେକ୍ଟର ଆମର ଅଭିଯୋଗ ହେଉଛି ଯେ ଯେଉଁ ସରକାରଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ଜନଗଣନା ହେଉଛି ବା SEBC ଯେଉଁ ଇଏ ହେଉଛି ସେଥିରେ ଆମର ଯେଉଁ ଭଞ୍ଜ ପୁରାଣ ଅଛନ୍ତି ସେମାନଙ୍କୁ SEBC ମାନେ SEBCରେ ସାମିଲ କରାଯାଉଛି, ଆଉ ଯେଉଁମାନଙ୍କର
ମାନେ ଖାଲି ପୁରାଣ ଅଛି ସେମାନଙ୍କୁ ମାନେ ଏସ୍ ସି ବି ସିରେ ସାମିଲ କରାଯାଉନାହିଁ। ତେଣୁ ଗୋଟିଏ ପରିବାର ଆମେ ଦୁଇ ଭାଇ କରି ଯାହା ମାନେ ମାନେ ଦୁଇ ମାନେ ଗୋଟିଏ ପରିବାର ଦୁଇ ଭାଇ ବି ମଧ୍ୟରେ ବି ଆମକୁ ମାନେ ଦୁଇ ମାନେ ଦୁଇଟି ଜାତି ହୋଇଯାଉଛି। ମାନେ ଯେଉଁମାନେ ପୁରାଣ ଅଛନ୍ତି ସେମାନଙ୍କୁ ଏସ୍ ସି ବି ସିରେ ସାମିଲ କରାଗଲା କରାଯାଉ ନାହିଁ, ଆଉ ଯେଉଁମାନେ ଭଞ୍ଜ ପୁରାଣ ଅଛନ୍ତି ସେମାନଙ୍କୁ ଏସ୍ ସି ବି ସିରେ ସାମିଲ କରାଯାଉଛି। ତେଣୁ ସରକାରଙ୍କ ପାଖରେ ଆମେ ଅଭିଯୋଗ କଲୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ, ଆମକୁ ପଛୁଆ ବର୍ଗରେ ସାମିଲ କରାଯାଉ। रायरंगपुर उत्तम रामंग रिपोर्ट सत्यम ट्रिब्यून।